ଗର୍ଗାବ ଛକସ୍ଥିତ ଏକ ଦୋକାନ ଘରେ ଲାଗିଲା ନିଆଁ। ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗର୍ଗାବ ଛକସ୍ଥିତ ଏକ ଦୋକାନ ଘରେ ନିଆଁ ଲାଗିଯାଇଥିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଯେ କୁଟ୍ରାବାହାଲ ଗ୍ରାମର ଲେମ୍ବୁଧର ଭୋଇଙ୍କ ପୁଅ ଲୋକନାଥ ଭୋଇ ବୟସ 35 ସେ ଗର୍ଗାବ ଛକଠାରେ ଏକ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀର ଦୋକାନ ଘର ଦେଇଥିଲେ। ବିଳମ୍ବିତ ରାତ୍ରିରେ ତାଙ୍କର ସେହି ଦୋକାନ ଘର କୌଣସି କାରଣରୁ ଜଳିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିକଟସ୍ଥ ଏକ ବାହାଘରର ଭୋଜି ଖାଇ ରାତ୍ରି 12 ସମୟରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ, କିନ୍ତୁ ପରେ କୌଣସି କାରଣରୁ ତାଙ୍କରି ଦୋକାନ ଘରେ ନିଆଁ ଲାଗି ଦୋକାନରେ ଥିବା ଫ୍ରିଜ୍ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପାଉଁଶ ହୋଇଯାଇଥିବା ପ୍ରକାଶ କରିଛନ୍ତି ଦୋକାନ ମାଲିକ। ବିଳମ୍ବିତ ରାତ୍ରିରେ ଦୋକାନରେ କିଛି ଦୁର୍ବୃତ୍ତ ହୃତସ୍ପୃତ ଭାବରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ଦୋକାନ ମାଲିକ। କେଉଁ କାରଣରୁ ଦୁର୍ବୃତ୍ତ ଦୋକାନରେ ନିଆଁ ଲଗାଇଲେ କିମ୍ବା ଆଉ କିଛି କାରଣରୁ ଅଗ୍ନିକାଣ୍ଡର କାରଣ ରହିଛି ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଏପରି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ଅଗ୍ନିକାଣ୍ଡ କ୍ଷୟକ୍ଷତି ଆକଳନ କରି ଅଗ୍ନିବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ। ଆପଣ ନାଁଟା କ'ଣ ଆଜ୍ଞା? ଲୋକନାଥ ଭୋଇ। ଆଚ୍ଛା, ଏ ଦୋକାନଟା ଏଇଟା କେମିତି ପ୍ରକାର ଏଇଟା ପୁଡ଼ିଲା? ଆଜ୍ଞା, ଦୋକାନ ଡେଲିନିସ୍ ଦୋକାନ ବୋଲିଆ ଦେଇଥିଲି ମୁଇଁ, ପାନ ପୁଡ଼ିଆ ପେଟ୍ରୋଲ ଫେଟ୍ରୋଲ ଯେତିକି ଥଣ୍ଡା ଫଣ୍ଡା ଯେତିକି ଥିଲା ସବୁ ଫ୍ରିଜର ଫ୍ରିଜର ଯେତିକି ଥିଲା ଆଜ୍ଞା 10:30 ପରେ ଦୋକାନ ଖୋଲିକିନି ଆମର ଏଇନେ ମ୍ୟାରେଜ୍ ଗୋଟେ ଥିଲା, ମ୍ୟାରେଜ୍ ଥିଲା ପରେ ବନ୍ଦ କଲି ଆଜ୍ଞା। ବନ୍ଦ କଲା ପରେ ଦାଦା ପାଦ ସବୁ 12:30 1 ବଜେ ଘରେ ପେଟ୍ରୋଲ ଆସିଛି ଦୋକାନ ଆଜ୍ଞା।